ଏଥି ଉତ୍ତାରୁ ଏବେ ଶୁଣ, କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳୀ ସ୍ୱର୍ଗ ଭୁବନେ ଗଲା ଚଳି। ଦେଖି ତାହାର ବନ୍ଧ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳ ହେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବଦ। ବୃଦ୍ଧ ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ, ସ୍ୱର୍ଗ ଅପସରି ମର୍ତ୍ତ୍ୟେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇଣ ବସିଲା। ପୁଣି ତନୟ ସାଧୁ ସୁତ ବୋଇଲେ, ଏ କଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା? ଏମନ୍ତ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ। ବୋଲନ୍ତି, ଦେବତାର ମାୟା କେ ଅବା ଜାଣିଥିଲା ଏହା? ନ ବୁଝି ଆମେ ଏତେ ସରି କୁଳବଧୂଙ୍କୁ ଦୂର କରି ନାସିକାମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ପ୍ରାଣ ଯେ ହାରିଲେ। ଏବେ କରିବା ଆମ୍ଭେ କିସ? ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ, ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭ ମଲେ, ଆମ୍ଭ କଷଣ ନ ଦେଖିଲେ। କହଣି ବିକଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ଏମନ୍ତେ ଗଲା କେତେ ଦିନ, ଦୁଃଖିତ ହେଲେ ଅନୁଷଣ। ବହୁତ ବୋଇଲା କଷଣ, ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଜା ଦେଲୁ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତିହିଁ ନିରେଖ। ସେ କୁଳବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉଷତ, ବହନ ପେଷି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣ ହୋଇଲେ ତୋଷ ମନ। ସକଳ ବନ୍ଧୁ ଘରେ ଗଲେ, ଭାରିଜାମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥାମାନ ନେଇ ବହୁତ ଦେଲେ କୁହାକୁହି। ବୋଇଲେ, ଆସ ଯିବା ଘର, ନାହିଁ ଯେ କଲେ ନାରୀବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସନ ରତ୍ନମାନ ବହୁତ ବିପ୍ରେ କଲେ ଦାନ। ପୁତ୍ର ଦୁହିତା ହେଲେ ଜାତ, ଏମନ୍ତେ ବଂଶ ଅପମିତ। ସେହି ସାଧବ ବୋହୂ ଯେତେ ଏ ଓଷା କଲେ କେ ସମସ୍ତେ। ଭାଦ୍ରବ ମାସ ରବିବାର, ଖୁଦୁରୁକୁଣୀ ଆଦ୍ୟସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ, ସାତ ସାଧବ ବସାଇଲେ। ତପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ, ଏପରି ସୁନ୍ଦରୀ, ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା, ଭାଇମାନଙ୍କର ଦୁଲଣା। କେ ବୋଲେ, ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। କେ ବୋଲେ, ଦୋଳିରେ ବସିଲା, କେ ବୋଲେ, ଛେଳି ରଖିଥିଲା। କେ ବୋଲେ, ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା, ତେଣୁଟି ଭାଇଙ୍କୁ ପାଇଲା। କେହି ବୋଲଇ ଏଇଠାରେ ଦିଖଣ ଛୁରୀଟି ଦେଲେ କରେ। ପୁଣିହି ନାକ ଯେ କାଟିବି, ଆମ୍ଭକୁ କଲେ ବିନାଶିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତ୍ତାରୁ ସର୍ବେ ଗଲେ, ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲମାଳମାନ, କର୍ପୂର କସ୍ତୁରୀ ଚନ୍ଦନ। ଅଗୁର ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ। ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ାମାନଙ୍କରେ ଭରି। ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ, ଆସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃସ୍ନାନକୁ ତହିଁ ସାରି। ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳୀ। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା। କହନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଦେଖିଲା ଗୋପୀନାଥ ଦାସ ଏ ତପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ସାଧବ ପୁତ୍ରବଧୂ ଶ୍ମଶାନ ଗମନଂ ନାମ ପଞ୍ଚମୋऽଧ୍ୟାୟଃ।